ତହିଁ ପରଦିନ ସକାଳୁ ବ୍ରାହ୍ମଣୀ ରାନ୍ଧିଥିବା ପ୍ରସାଦ ଧରି କୁନି ବ୍ରାହ୍ମଣ ଦେଉଳକୁ ଗଲେ। ଦିଅଙ୍କୁ ଦେଖି ହସିଲେ। କବାଟ ଆଉଜେଇ କହିଲେ, ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ତୀର୍ଥ କରି। ଆଉ ଏହି କଥା କହି ସେ ମନ୍ଦିର ଦ୍ୱାର ବନ୍ଦ କରି ବାହାରକୁ ଖେଳିବାକୁ ଚାଲି ଯାଆନ୍ତି। ବାପାଙ୍କ କଥା ରଖି ଠାକୁର ନ ଖାଇବା ଯାଏ ସେ ଫେରନ୍ତି ନାହିଁ। ପିଲାଟିର ଭକ୍ତି ଦେଖି ପ୍ରଭୁ ଅଲାରନାଥ ସବୁଦିନ କ୍ଷୀରି ପ୍ରସାଦ ଖାଇଦିଅନ୍ତି। ଆଉ ସେ ବ୍ରାହ୍ମଣ ବାଳକଟି ଖାଲି ପାତ୍ର ଧରି ଘରକୁ ମହା ଆନନ୍ଦରେ ଫେରେ। ଭୋଗ ନ ଆଣି ଖାଲି ପାତ୍ର ଧରି ଆସୁଥିବାରୁ ତା ମା ଚିନ୍ତିତ ହୋଇ ପଡନ୍ତି। ବୋଧୁଏ ପିଲାଟି ନିଜେ ସବୁ କ୍ଷୀରି ଖାଇଦେଇଛି, ଆଉ ଘରକୁ ଖାଲି ପାତ୍ର ଧରି ଫେରୁଛି ବୋଲି ଭାବନ୍ତି। ହେଲେ ବ୍ରାହ୍ମଣ ବାଳକଙ୍କ ଏକା ଜିଦ୍, ଠାକୁର ହିଁ କ୍ଷୀରି ଖାଉଛନ୍ତି। ଦିନ ପରେ ଦିନ ବିତିଲା। ତୀର୍ଥରୁ ଫେରିବା ପରେ ବ୍ରାହ୍ମଣ ଜଣକ ଏକଥା ଶୁଣି ପୁଅ ମିଛ କହୁଛି ଭାବି ତାକୁ ମାଡ଼ ମାରିଲେ। ତଥାପି ପିଲାଟିର ଗୋଟିଏ କଥା, ମୋ ଅଲାରେ କ୍ଷୀରି ଖାଆନ୍ତି। ବ୍ରାହ୍ମଣ ଛୁଆଟିର କଥାର ସତ୍ୟତା ପରୀକ୍ଷା କରିବା ପାଇଁ ବାହାରିଲେ। ଆଉ ପୂର୍ବବତ୍ ପୁଅ ଭୋଗ ଲଗାଇ ମନ୍ଦିର ଦ୍ୱାର ବନ୍ଦ କରି ଆସିବା ପରେ ବ୍ରାହ୍ମଣ ଜଣକ ଗର୍ଭଗୃହକୁ ଲୁଚି ଲୁଚି ପ୍ରବେଶ କଲେ। ଗର୍ଭଗୃହର ଘନ ଅନ୍ଧାର ଭିତରେ ଆବିର୍ଭାବ ହେଲେ କେହି ଜଣେ କଳା ପୁରୁଷ। ପ୍ରସାଦ ସବୁ ଖାଇଦେଲେ। ଏକଥା ଦେଖି ବ୍ରାହ୍ମଣ ଉକ୍ତ ବ୍ୟକ୍ତିଙ୍କ ହାତ ଧରି ପକାଇଲେ। ହେଲେ ଜାଣିନଥିଲେ ସେ ସ୍ୱୟଂ ମହାପ୍ରଭୁ। ଅନ୍ତର୍ଦ୍ଧାନ ହୋଇଗଲେ ପ୍ରଭୁ। କିନ୍ତୁ ଗରମ କ୍ଷୀରି ହାତରେ ଥିବାରୁ ପ୍ରଭୁଙ୍କ ଓଠ ହାତ ପୋଡ଼ିଗଲା। ପ୍ରକୃତିସ୍ଥ ହେଲେ ବ୍ରାହ୍ମଣ। ପ୍ରଭୁଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲେ। ଛୋଟିଆ ପିଲାଟିର ବନ୍ଧୁତାକୁ ଗ୍ରହଣ କରି ପ୍ରଭୁ କ୍ଷୀରି ଖାଇବାକୁ ଆସୁଥିଲେ, ଏକଥା ଚାରିଆଡେ ରାଷ୍ଟ୍ର ହୋଇଗଲା। ବ୍ରାହ୍ମଣ ବାଳକର ଜୟକାରରେ କମ୍ପିଲା ସମଗ୍ର ଅଞ୍ଚଳ। ଆଉ ଏହି ସ୍ମୃତିରେ ଆଜି ବି ଅଣସର ବେଳେ ଅଲାରନାଥଙ୍କ ପୀଠରେ ବଢ଼ା ହୁଏ କ୍ଷୀରି ପ୍ରସାଦ।